କହିଲେ ମା, ଯାହାକୁ ଯେତେ ହେଲେ ନିଅଣ୍ଟ କି ନାହିଁ, କାହାକୁ ଦେଲାବେଳକୁ ମନ ଉଣା ହେବ ତ ନିଶ୍ଚିତ। ମୁଁ ଚାହେଁନି ଆମ ବୁଢ଼ାବୁଢ଼ୀଙ୍କ ପାଇଁ ପୁଅମାନଙ୍କ ମଧ୍ୟରେ ମନମାଳିନ୍ୟ ହେଉ। ଯେପର୍ଯ୍ୟନ୍ତ ଦେହରେ ବଳ ଅଛି କାହାକୁ ହାତ ପାତିବି କାହିଁକି? ତା ଛଡ଼ା ଏ ରିକ୍ସା ମୋ ଘର, ଲକ୍ଷ୍ମୀ, ବନ୍ଧୁ ସବୁକିଛି। ଦୁଃଖ ବେଳେ ଥିଲା, ସୁଖରେ ବି ଅଛି। ତାକୁ ଛାଡ଼ି କେମିତି ରହିବି କହିଲେ? ବନହିଁ ଗପ। ନମସ୍କାର, ମୁଁ ରଶ୍ମିତା ଗପ ଶୁଣାଏ। ଏକ ନୂଆ ଗପ ସହ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତାବନ୍ଧୁ, ଆସନ୍ତୁ ଶୁଣିବା ଯୁବଗାଳ୍ପିକ ବିମଳ କୁମାର ରାଉଳଙ୍କ ଗଳ୍ପ ସଂକଳନ ଈଶ୍ୱରରୁ ଏକ ଗଳ୍ପ। ଗଳ୍ପର ଶୀର୍ଷକ ଅବସୋସ। ଖରା ହେଉ କି ବର୍ଷା ଅବା ମାଘମାସିଆ ଜାଡ଼, ସକାଳୁ ସକାଳୁ ପଦିଆ ନାୟକ ରିକ୍ସା ଧରି ବଡ଼ଦାଣ୍ଡରେ ହାଜର ହୋଇଯାଏ। ଚା କପେ ଓ ବିସ୍କୁଟ ଦିଟାରୁ ତା'ର ସକାଳ ଆରମ୍ଭ ହୁଏ। ଦିନରେ ଯାହା ରୋଜଗାର କରେ ସେତକ ଧରି ସନ୍ଧ୍ୟାରେ ଘରକୁ ଫେରେ। ପୂର୍ବରୁ ଭଲ 2 ପଇସା ରୋଜଗାର ହେଉଥିଲା, କିନ୍ତୁ ଏବେ ଗାଡ଼ି ମଟର ସଂଖ୍ୟା ବଢ଼ିବା ପରେ ରିକ୍ସାରେ ବସିବାକୁ ଆଉ କେହି ପସନ୍ଦ କରୁନାହାନ୍ତି। ପଦିଆକୁ ବୟସ ଏଇ 60 କି 62 ହେବ। 30-35 ବର୍ଷ ହେଲା ସେ ରିକ୍ସା ଟାଣୁଛି। ତା ବୟସ ବଢ଼ିବା ସହ ରିକ୍ସାଟା ବି ଅବଶ ହୋଇପଡ଼ିଲାଣି। ତଥାପି ପ୍ରତିଦିନ ସକାଳୁ ପୁରୁଣା ସିଟ୍ ଉପରେ ସଫା ଗାମୁଛାଟାଏ ପାରି ଲୋକଙ୍କୁ ଅପେକ୍ଷା କରେ। ଏ ବର୍ଷ ଶୀତ ଛାଡ଼ୁ ଛାଡ଼ୁ ଭାରି ଗରମ। ଦିନ 10ଟା ବେଳକୁ ଟାଇଁ ଟାଇଁ ଖରା। ସକାଳୁ ଏ ପର୍ଯ୍ୟନ୍ତ ଜଣେ ବି କେହି ପଦିଆ ରିକ୍ସାକୁ ଆଡ଼ ଆଖିରେ ଅନେଇ ନାହାନ୍ତି। ଭଡ଼ା ମିଳିଲେ ଜଳଖିଆ କରିବ, ଅପେକ୍ଷା କରିଛି। ଏତିକି ବେଳେ ମନ୍ଦିର ଯିବା ପାଇଁ ଗଙ୍ଗାଧର ଦାସ ଓ ତାଙ୍କ ପତ୍ନୀ ମାଳତୀ ଦେବୀ ଅଟୋବାଲା ସହ ମୁଲଚାଲ କରୁଥାନ୍ତି। କିନ୍ତୁ କଥା ଛିଡ଼ିଲାନି ବୋଧେ। ସେମାନେ ପଦିଆ ରିକ୍ସା ପାଖକୁ ଆସୁଛନ୍ତି। ସେମାନେ ଆସୁଥିବାର ଦେଖି ରିକ୍ସାରୁ ଓହ୍ଲାଇ ପଦିଆ ଗାମୁଛାଟା ଭଲ କରି ସଜାଡ଼ି ଛିଡ଼ା ହେଲା। ଗଙ୍ଗାଧର କହିଲେ, ମନ୍ଦିର ଯିବୁ, କେତେ ନେବୁ? ପଦିଆ କହିଲା, କ'ଣ କହିବି ଆଜ୍ଞା, ଯାହା ଦେବେ। ଗଙ୍ଗାଧର ବାବୁ ଯେତିକି କହିଲେ ପଦିଆ ରାଜି ହୋଇଗଲା। ଦିନର ପ୍ରଥମ ଭଡ଼ା, ତେଣୁ ସେ ମୁଲଚାଲ କଲା ନାହିଁ। ସ୍ୱାମୀ ସ୍ତ୍ରୀ ବସିଲେ। ରିକ୍ସାର ପାଲ ଟେକି ଦେଇ ପଦିଆ ପେଡାଲ ମାରିଲା। ରିକ୍ସା ଆଗକୁ ଗଡ଼ିଲା। କିଛି ବାଟ ଗଲାବେଳକୁ ପଦିଆ ଦେହରୁ ଗମ ଗମ ଝାଳ ବୋହିଯାଉଥାଏ। ସେଥିପ୍ରତି ଭ୍ରୂକ୍ଷେପ ନ କରି ସେ ପେଡାଲ ମାରି ଚାଲିଥାଏ। ବୁଢ଼ାର ଅବସ୍ଥା ଦେଖି ମାଳତୀ ଦେବୀ କିଛି ପଚାରିବେ ହେଉଥିଲେ, କିନ୍ତୁ ମୁହଁ ଖୋଲୁ ନଥିଲେ। ଚୁପ୍ ହୋଇ ବସି ରହି ବଡ଼ଦାଣ୍ଡର 2 ପାର୍ଶ୍ୱକୁ ଦେଖୁଥିଲେ। ହେଲେ ବେଶୀ ସମୟ ସେ ନୀରବ ହୋଇ ରହିପାରିଲେ ନାହିଁ। ଶେଷରେ ପଚାରିଲେ, ମଉସା, ଏ ବୟସରେ ଖରାରେ ରିକ୍ସା ଟାଣୁଛ, ତୁମର କିଏ ସବୁ ଅଛନ୍ତି? ରିକ୍ସା ସେମିତି ଆଗକୁ ଚାଲିଥାଏ। ପଦିଆ 2 ପେଡାଲକୁ ସମାନ୍ତରାଳ କରି ଗୋଟିଏ ହାତରେ ଗାମୁଛାରେ ମୁହଁ ପୋଛିଲା। ପୁଣି ପେଡାଲ ମାରି କହିଲା, ମା, ମୋର ସମସ୍ତେ ଅଛନ୍ତି। ପୁଅ, ଝିଅ, ନାତି, ନାତୁଣୀ ସଭିଏଁ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ବି ଅଛନ୍ତି। ମାଳତୀ ଦେବୀ କହିଲେ, ଯଦି ସମସ୍ତେ ଅଛନ୍ତି, ତେବେ ଏ ବୟସରେ ମୋତେ କେହି ବାଧ୍ୟ କରୁନାହାନ୍ତି ମା, ବରଂ ମୁଁ ନିଜେ ଆସୁଛି। କାହିଁକି ଜାଣିଛନ୍ତି? ଅତି ଆଗ୍ରହର ସହ ମାଳତୀ ଦେବୀ ପଚାରିଲେ, କାହିଁକି? କାହିଁକି ନା ମୋ କାମକୁ ମୁଁ ଭାରି ଭଲ ପାଏ। ଏଇ ପେଶାରେ ମୋ ପିଲାଛୁଆ ବଡ଼ ହୋଇଛନ୍ତି। 35 ବର୍ଷ ହେବ ରିକ୍ସା ଟାଣୁଛି ମା। ଯାହା ରୋଜଗାର କରିଛି ସେଥିରେ ପରିବାର ଚଳାଇଛି। ବଡ଼ ପୁଅ ମାଷ୍ଟର ଚାକିରି କରିଛି, ଆଉ ସାନ ପୁଅଟି ବେପାର କରି ଭଲ 2 ପଇସା ରୋଜଗାର କରୁଛି। ସେମାନେ ମୋତେ ରିକ୍ସା ଟାଣିବାକୁ ବହୁତ ଥର ବାରଣ କଲେଣି, କିନ୍ତୁ କାହା ଉପରେ ମୁଁ ବୋଝ ହେବାକୁ ଚାହୁଁନି। କହିଲେ, ମା, ଯାହାକୁ ଯେତେ ହେଲେ ନିଅଣ୍ଟ କି ନାହିଁ, କାହାକୁ ଦେଲାବେଳକୁ ମନ ଉଣା ହେବ ତ ନିଶ୍ଚିତ। ମୁଁ ଚାହେଁନି ଆମ ବୁଢ଼ାବୁଢ଼ୀଙ୍କ ପାଇଁ ପୁଅମାନଙ୍କ ମଧ୍ୟରେ ମନମାଳିନ୍ୟ ହେଉ। ଯେ ପର୍ଯ୍ୟନ୍ତ ଦେହରେ ବଳ ଅଛି କାହାକୁ ହାତ ପାତିବି କାହିଁକି? ତା ଛଡ଼ା ଏ ରିକ୍ସା ମୋ ଘର, ଲକ୍ଷ୍ମୀ, ବନ୍ଧୁ ସବୁକିଛି। ଦୁଃଖ ବେଳେ ଥିଲା, ସୁଖରେ ବି ଅଛି। ତାକୁ ଛାଡ଼ି କେମିତି ରହିବି କହିଲେ? ଗଙ୍ଗାଧର ବସି ସବୁ କିଛି ଚୁପଚାପ ଶୁଣୁଥାନ୍ତି। ନିଜ ଘର କଥା ସେ କାହାକୁ କହିବେ? ସେ ଭାବୁଛନ୍ତି ନିଜ କଥା। ବେସରକାରୀ ଚାକିରି କରୁଥିଲେ। ଅବସର ନେବା ପରେ ସ୍ୱାମୀ ସ୍ତ୍ରୀ ଭୁବନେଶ୍ୱରରେ ବଡ଼ ପୁଅ ପାଖରେ ରହୁଛନ୍ତି। ପେନ୍ସନ୍ ଅଛି ନା ଜମା ଟଙ୍କା। ହାତ ପୁରା ଖାଲି। ସବୁକିଛି ତ ପିଲାମାନଙ୍କ ପାଇଁ ଖର୍ଚ୍ଚ କରିଦେଇଛନ୍ତି। ଏବେ ପ୍ରତିଟି କଥାରେ ହାତ ପାତିବାକୁ ପଡ଼ୁଛି। ଜଗନ୍ନାଥ ଦର୍ଶନ କରିବେ ବୋଲି 3 ମାସ ହେଲା କହୁଛନ୍ତି। ଏବେ ପୁଅ ଟଙ୍କା ଦେଲା। 2 ପଇସା ବଳେଇ ରଖିଲେ ଅଲଗା ହାତ ଖର୍ଚ୍ଚ କରିବେ। ତେଣୁ ଅଟୋ ଛାଡ଼ି ରିକ୍ସାରେ ବସିଛନ୍ତି।
ଚାକିରି ବେଳରୁ ଯଦି ନିଜ କଥା ଟିକିଏ ଚିନ୍ତା କରିଥାନ୍ତି, ହୁଏତ ଜୀବନର ଅପରାହ୍ନରେ ଏପରି ହନ୍ତସନ୍ତ ହେବାକୁ ପଡ଼ୁନଥାନ୍ତା। ପିଲାମାନଙ୍କ ଇଚ୍ଛାରେ ମୁଣ୍ଡ ନୁଆଁଇ ରହିବାକୁ ହେଉନଥାନ୍ତା। ସ୍ୱାମୀ ସ୍ତ୍ରୀ ସେମିତି ନୀରବ ହୋଇ ବସିଥାନ୍ତି। ରିକ୍ସାବାଲା ହେଲେ ବି ପଦିଆର ସ୍ୱାଭିମାନକୁ ସେମାନେ ମନେ ମନେ ପ୍ରଶଂସା କରୁଥାନ୍ତି। ଏତିକି ବେଳକୁ ପଦିଆ କହିଲା, ମା, ଦେଉଳ ପରା ହେଲାଣି। ଜୀବନ ହିଁ ଗପ।